ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସତେଜ ସକାଳର ଦ୍ୱିତୀୟ ସେଗମେଣ୍ଟରେ ଆମ ସହିତ ଜଣେ ଜଣେ ଅତିଥି ସାମିଲ ହୋଇଥିଲେ ଏବଂ ଆଜି ମଧ୍ୟ ଜଣେ ଅତିଥି ଆମ ସହିତ ସାମିଲ ହୋଇଛନ୍ତି। ଆଜି ସତେଜ ସକାଳର ଅତିଥି ନୃତ୍ୟ ଶିଳ୍ପୀ ବା ଅଭିନେତ୍ରୀ ଦେବମିତା ସାହୁ। ସେ ଓଡ଼ିଶୀ ଓ କଥକରେ ପାରଦର୍ଶିତା ହାସଲ କରିଛନ୍ତି। ସେ ଓଡ଼ିଆ ସିନେମା ଆଲବମ ଜଗତରେ ବି ନିଜର ଦକ୍ଷତା ଦେଖାଇଛନ୍ତି। ସେ ଏବେ ପିଲାଙ୍କୁ ନୃତ୍ୟ ବା କଳା ଶିଖାଉଛନ୍ତି। ତାଙ୍କୁ ଉତ୍କଳ କେଶରୀ, ହରେକୃଷ୍ଣ ମହତାବ ପୁରସ୍କାର, ପ୍ରଜାତନ୍ତ୍ର ଜୟଦେବ ରାଷ୍ଟ୍ରୀୟ ସମ୍ମାନ ପରି ଅନେକ ପୁରସ୍କାର ମଧ୍ୟ ମିଳିଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର। ପ୍ରଥମେ ତ କେମିତି ଅଛନ୍ତି? ବହୁତ ଭଲ ଅଛି। ଯେମିତିକି ଆମେ ଆଜି ଆଲୋଚନା କରୁଛୁ ନୃତ୍ୟ, ତା ସହିତ ଦେବମିତା, ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ କେତେ ଜଡ଼ିତ? ନା, ଯେବେଠୁ ଅଛି ସେବେଠୁ ଜଡ଼ିତ। ପୂର୍ବରୁ ବି ଆପଣଙ୍କର ପରିବାରରୁ କିଏ ଥିଲେ ମାନେ ନୃତ୍ୟ ସହିତ ଜଡ଼ିତ? ନାଇଁ, ନୃତ୍ୟ ନୁହଁ, ମୋ ମଦର ଯିଏ ସେ ବଂଶୀ ବଜାନ୍ତି, କଳାଟା ସେଉଠୁ ଆସିଛି। ଦେଖିବା ସମସ୍ତେ ଯେଉଁଟା ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ କଥା କହୁଛନ୍ତି, ସେଟାକୁ ବେଶୀ ପସନ୍ଦ କରୁଛନ୍ତି। ଅବଶ୍ୟ ଓଡ଼ିଶୀର ତ ନା ତ କିଛି କ୍ଲାସିକାଲ ତ ବହୁତ ପ୍ରେଷ୍ଟିଜିୟସ, ତ ଛୋଟବେଳୁ ମୋର ସେଟା ଇଚ୍ଛା ଥିଲା, କ୍ଲାସିକାଲଟା ମେନ୍ ରଖିବି, ଦେନ୍ ଭେରାଇଟି ଶିଖିବା ପାଇଁ ବି ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ସବୁ ଟାଇପ୍ର ରିସର୍ଚ୍ଚରେ ମୁଁ ଅଛି ଏବେ ବି। ତ ଫାଷ୍ଟ କେବେ ଥିଲା ଯେତେବେଳେ ଆପଣ ପ୍ରଥମ ଥର ମାନେ ଯାଇକି ପରଫର୍ମ କଲେ ଓଡ଼ିଶୀ, ମନେ ପଡ଼ୁଛି ସେ ଅଭିଜ୍ଞତା କେବେ? ସେଇଟା ଥିଲା 7 ଇୟର୍ସ ରବୀନ୍ଦ୍ର ମଣ୍ଡପରେ ଫାଷ୍ଟ କରିଥିଲି। ଆଚ୍ଛା, କେମିତି କ'ଣ ଅଭିଜ୍ଞତା ଥିଲା? କାରଣ ପୂର୍ବରୁ ତ ଆପଣ ଯେହେତୁ ସେଇଟା ଶିଖୁଥିବେ, ଆପଣଙ୍କ ମନରେ ଗୋଟେ ଥିବ ଯେ ମୁଁ ଯିବି ସେଠି କେମିତି ପରଫର୍ମ କରିବି, ତ ସେ ମାନେ ସେଇ ଯେଉଁ ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା? ହଠାତ୍ ତ ଗୋଟେ କମ୍ପିଟିସନ୍ ଥିଲା, ତ ମୁଁ ସେମିତି କିଛି ଅଭିଜ୍ଞତା ନଥିଲା, ହଠାତ୍ ଯାଇଥିଲି, ତ ଫାଷ୍ଟ ହେଇଥିଲି 50 ଜଣ ପିଲାଙ୍କ ଭିତରେ ଫାଷ୍ଟ, ସେଇଟା ମୋର ଏକ୍ସପିରିଏନ୍ସ ଥିଲା। ଓକେ, ଏଇଠି ଆଉ ଗୋଟେ କଥା ମଧ୍ୟ କମଳାକାନ୍ତ ମନକୁ ଆସୁଛି ଯେ ନୃତ୍ୟ ଏଭଳି ହଠାତ୍ କାହାର ନୃତ୍ୟ ଆପଣଙ୍କୁ ଆକର୍ଷିତ କଲା, ଯେଉଁଥିପାଇଁ କି ଆପଣ ନୃତ୍ୟ ପ୍ରତି ଆକୃଷ୍ଟ ହେଲେ, କାହିଁକି ଏଭଳି ଚିନ୍ତାଧାରା ଆସିଲା? ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଦେଖି ଫାଷ୍ଟ ମୋର ମୁଁ ମାନେ ଇନ୍ସପିରେସନ୍ ସେ ମୋର, ଦେନ୍ ୱେଷ୍ଟର୍ଣ୍ଣ ଫର୍ମ ମୁଁ ଶାମକ ଦେବଙ୍କ ଗ୍ରୁପକୁ ଦେଖିକି ବହୁତ ଇଚ୍ଛା ଥିଲା ଯେ ମୁଁ ଶିଖିବି କିଛି ଭେରାଇଟି। ଓକେ ମ୍ୟାଡ଼ାମ, ଆମେ ଯେମିତିକି ଦେଖିଛୁ ଏବେ ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଯେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ଆପଣ ହାସଲ କରିଛନ୍ତି। ଗୋଟେ କଳାକାର ପାଇଁ ପୁରସ୍କାରଟା କେତେ ଜରୁରୀ ବା କେତେ ଇମ୍ପୋର୍ଟାଣ୍ଟ, କେଉଁଟା କେଉଁଠି ପ୍ରୋତ୍ସାହିତ କରିବା ପାଇଁ ଆଗକୁ ନେଇ? ନିଶ୍ଚିନ୍ତ ନିଶ୍ଚିନ୍ତ, ଯଦି ଆମେ ପରଫର୍ମ ନ କରିବା କିଛି ଆଗକୁ ନ ଯିବା ଲାଭ କିଛି ନାହିଁ ନାଚିକି, ତ ଆୱାର୍ଡ଼ ପାଇବା ନିହାତି ଦରକାର, ସେ ଲେଭେଲକୁ ବି ଯିବା ନିହାତି ଦରକାର, ତ ମୁଁ ଯେତିକି ଚେଷ୍ଟା କରିପାରିଛି ଯାଇପାରିଛି। ଓକେ, ଏଇଠି ଆଉ ଗୋଟେ ମଧ୍ୟ କମଳାକାନ୍ତ, ଆମେ ଯେହେତୁ ଆମେ ତ ଡ୍ୟାନ୍ସ ଦେଖିପାରିବୁନୁ, କିନ୍ତୁ ମ୍ୟାଡ଼ାମ ଆପଣଙ୍କର ସେଭଳି କିଛି, ଯେହେତୁ ଓଡ଼ିଶୀରେ ତ ଅନେକ ଗୁଡ଼ିଏ ଭଙ୍ଗୀ ଅଛି, ଆମେ ବିଲକୁଲ ମୁଦ୍ରା ଅଛି ଆମେ ତ ଜାଣିନୁ, କିନ୍ତୁ ସେ ମୁଦ୍ରା ମାଧ୍ୟମରେ ଗୋଟେ ଗୀତ ମାଧ୍ୟମରେ ସେ ମୁଦ୍ରାକୁ ଆପଣ ବର୍ତ୍ତମାନ କରି ଦେଖେଇବେ? ଗୀତ ତ ମୁଁ ଗାଇପାରିବିନି, ମାନେ ଯେମିତି ଯେଉଁ ମୁଦ୍ରା କରନ୍ତି ହାତରେ ବା ଇଏରେ, ଯଦି କିଛି ଆମ ଦର୍ଶକମାନଙ୍କୁ। ଆଚ୍ଛା, କୃଷ୍ଣଙ୍କର ଯେମିତି କିଛି ବି, ଯେମିତି ମୁଜେ ଲାଜରେ ପତାକା ହସ୍ତରେ ଚାହିଁ ପାରୁନି କଳା ମୁହଁକୁ ଜଗନ୍ନାଥଙ୍କର, ଏଇଟା ଆମର ବସିକି ଦେଖିବା ଟିକେ କଷ୍ଟ ଥିଲା, କିନ୍ତୁ ତଥାପି ଆମେ ଦର୍ଶକମାନଙ୍କ ପାଇଁ ଏଇଟା ଅନୁରୋଧ କଲୁ। ତେବେ ଆପଣ ଯେଉଁ କଥକ କଥା ବି ଆସୁଛି, ତ ମାନେ ସେମିତି ଆଗକୁ ବି ଲକ୍ଷ୍ୟ ରଖିଛନ୍ତି ଏମିତି ସବୁ କ୍ଲାସିକାଲ ଡ୍ୟାନ୍ସ ବିଷୟରେ? ନିଶ୍ଚିତ, ଏବେ ବି ରିସର୍ଚ୍ଚରେ ଅଛି, ଭାରତନାଟ୍ୟମ ଚାଲିଛି, କୁଚିପୁଡ଼ି ବି ଚାଲିଛି, ଲର୍ନ କରୁଛି ମୁଁ ଏବେ ବି। ଆପଣ ଯେଉଁ ଶିଖାଉଛନ୍ତି ପିଲାମାନଙ୍କୁ, ତା ଦେହରେ କେଉଁ ମାନେ ଆମେ ବି ଦେଖୁଛୁ ବହୁତ ଥର ଯେ ଓଡ଼ିଶା ବାହାରୁ ବିଦେଶରୁ ବି ଆସୁଛନ୍ତି ଓଡ଼ିଶୀ ଶିଖିବା ପାଇଁ, ସେମିତି ଆପଣଙ୍କର କିଛି ଅଛନ୍ତି? ମୋର ଆଫ୍ରିକାରେ ଗୋଟେ ପିଲା ଅଛି, ତ ସିଏ ରହୁଛି ଏଇଠି ଇଣ୍ଡିଆରେ, ମୁଁ ଅନଲାଇନ୍ କ୍ଲାସେସ୍ ତର ନେଉଛି, ଅଫ୍ଲାଇନ୍ରେ ଥରେ ଦୁଇ ଥର ଦେଖାହେଇଛି। ତ କେମିତି ଲାଗୁଛି, କାରଣ ଆମକୁ ବୁଝିବା ଯେଉଁମାନେ ମାନେ ଆମେ ଡ୍ୟାନ୍ସ ଜଏନ୍ ଜାଣିନୁ ସେମାନଙ୍କ ପାଇଁ ତ ନିହାତି ଭାବରେ କଷ୍ଟ, ସିଏ ପୁଣି ଆମ ସଂସ୍କୃତି ଜାଣିନାହାନ୍ତି, ଆମ ଦେଶଠୁ ଏତେ ଦୂରରେ, ତଥାପି ବି ସେ କେମିତି ଜାଣିପାରୁଛନ୍ତି? ଏବଂ ସବୁଠୁ ବଡ଼ କଥା, ଆପଣ ବି ଶିଖେଇବା ସେଟା ବି ଗୋଟେ ବଡ଼। ମୁଦ୍ରାର ପରିଭାଷା ତ କିଛି ନାହିଁ, ତ ମାନେ ଯୋଉ ବି ଲାଙ୍ଗୁଏଜରେ ଲୋକ ଆସିଲେ ବି ବୁଝିପାରିବେ, କାରଣ ଆମ ମୁଦ୍ରାର ପରିଭାଷାରେ ହିଁ ଆମେ ତାଙ୍କୁ ବୁଝାଉ। ଓକେ, ଆଉ ଗୋଟେ କଥା ମଧ୍ୟ କମଳାକାନ୍ତିଟି ଆସୁଛି ଯେ ଓଡ଼ିଆ ସିନେମା କଥା କୁହନ୍ତୁ ବା ଆଲବମ୍ କଥା କୁହନ୍ତୁ, ସେଥିରେ ମଧ୍ୟ ନିଜର ଦବଦବା ଆପଣ ଜାହିର କରିଛନ୍ତି, ଟିକେ ସେ ବିଷୟରେ ଦର୍ଶକଙ୍କୁ କହିବେ, ସେଠାକାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ସିନେମା ବିଷୟରେ, ଟିକେ ଆଲବମ୍ ବିଷୟରେ? ଆଲବମ୍ ସିନେମା ତ ବହୁତ ପୂର୍ବରୁ କରୁଥିଲି, ଏବେ ତ ନାହିଁ କଣ୍ଟିନ୍ୟୁ, ସେଇଟା ବି ମୋତେ ହଠାତ୍ ଆସିଥିଲା। ତ ମୋର ଫାଷ୍ଟ ଆଲବମ୍ ଥିଲା ବାଦଶା କମ୍ପାନୀର 16 ପାଦ ଦେଇନି ପପୁଙ୍କ ସହିତ, ତାପରେ ଧୀରେ ଧୀରେ କରି ଚାଲିଲି ଆଉ।
ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ ଭଲ ଥିଲା, ବଟ୍ ଏ ଫିଲ୍ଡ ଅଲଗା ସେ ଫିଲ୍ଡ ଅଲଗା। ଡେଫିନେଟଲି ଯେତେବେଳେ ଆଲବମ୍ କଥା ଆସୁଛି, ଯେତେବେଳେ ମ୍ୟାଡ଼ାମ୍ ଆପଣ କହିଲେ କି ଯେ ବହୁତ ପୁରୁଣା 2005-6। ଓକେ, କେଉଁ ନା କେଉଁଠି ପୁରାପୁରି ଆମେ ଯଦି ଦେଖିବା ଗ୍ରାଫିକାଲି କଥା କୁହନ୍ତୁ ବା ପୁରା ସିନେମାଟୋଗ୍ରାଫି ଟେକ୍ନିକାଲି ଏ ସବୁ ଭିତରେ ଗୋଟେ ଚେଞ୍ଜେସ ହେଇଛି, ବହୁତ ଡେଭଲପ ହେଇଛି। ଓକେ, ଆଉ କିଛି ଚେଞ୍ଜେସ ଆସିବାର ଆବଶ୍ୟକତା ଆପଣ ଦେଖୁଛନ୍ତି? ଆଉ ତ ସେମିତି ଦେଖିବା ପାଇଁ ଲୋକଙ୍କ ମନରେ କାହିଁକି ଆମେ ଦେଖୁଛୁ ପୁରୁଣା ଗୀତ ଯେତେ ଲୋକଙ୍କ ହୃଦୟରେ ବାନ୍ଧି ପାରୁଥିଲା ଏବେ ସେତେଟା ବାନ୍ଧି ପାରୁନି। ନାହିଁ, ଏବେ ଲିରିକ୍ସ ଏତେ ଖାସ ନାହିଁ, ମ୍ୟୁଜିକ୍ ଉପରେ ବେଶୀ ଫୋର୍ସ ଦେଉଛନ୍ତି, ଲିରିକ୍ସଟା ଠିକ୍ ନାହିଁ ଏବେ। ଆଗରୁ ଲିରିକ୍ସ ବହୁତ ଥିଲା, ଯେମିତି ଲାଇକ୍ ଅଭିମାନିନୀ ସେ ଟାଇପ୍ର ଗୀତ ତ ଏବେ ବି ବାହାରି ପାରିବନି କେବେ ବି। ତ ମ୍ୟାଡ଼ାମ୍, ବର୍ତ୍ତମାନ ତ କୋଭିଡ଼ ଟାଇମ୍ ଚାଲିଛି, ତ ଆପଣ ଯେହେତୁ ନୃତ୍ୟଶିଳ୍ପୀ ଆପଣ ଶିଖାଉଛନ୍ତି, ଆପଣଙ୍କର ବି ଅନେକ ଶୋ ଥିବ, କିନ୍ତୁ କୋଭିଡ଼ ଯୋଗୁଁ ତ ନିହାତି ପ୍ରଭାବିତ ହୋଇଥିବ। ମାନେ ରିସେଣ୍ଟଲି ମୁଁ କ୍ୟାନସଲ୍ କଲି, ମାନେ ଆଜି ଯାଇଥାନ୍ତି ମୁଁ, ଗିନାର ମହୋତ୍ସବ ଥିଲା ଗୁଜୁରାଟର, ତ ସବୁ ଏମିତି ବନ୍ଦ ହେଇକି ଅଛି, ଅନଲାଇନ୍ କ୍ଲାସେସ୍ ଅଫ୍ଲାଇନ୍ ଚାଲିଛି। ତ ମାନେ କେତେ କଷ୍ଟ ଦିଏ, କାରଣ ଯେଉଁମାନେ ରୋଜଗାର ହରାଉଛନ୍ତି ତାଙ୍କ କଷ୍ଟ ଅଲଗା, ଆପଣ ଯେହେତୁ ଆପଣଙ୍କ ଫିଲ୍ଡରେ, ସେଇଟା ଆପଣ କେତେ କଷ୍ଟ ଦିଏ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଥାନ୍ତି କିନ୍ତୁ ପରଫର୍ମ କରିବା ପାଇଁ ଆପଣଙ୍କ ପାଖରେ ଷ୍ଟେଜ୍ ନଥାଏ? ନା, ସେଇଟା ତ ବହୁତ କଷ୍ଟ, ପ୍ରାକ୍ଟିସ୍ କରି ଯଦି ପରଫର୍ମ ଆମେ ନ କରିପାରିବୁ କିଛି ଫାଇଦା ନାହିଁ, ଘର ଯେଉଁ କହନ୍ତିନି ଟ୍ୟାଲେଣ୍ଟ ଘରେ ହିଁ ରହିଯିବ, ତ ପ୍ରୋବ୍ଲେମ୍ ହେଉଛି କୋଭିଡ଼ରେ। ତଥାପି ମୁଁ ତ କିଛି କିଛି କରୁଛି, ବହୁତ କଳାକାରମାନେ ଏମିତି ବସିଯାଇଛନ୍ତି ପ୍ରୋଗ୍ରାମ୍ ପାଉନାହାନ୍ତି, କାରଣ ଜର୍ନିଂ ତ କରିବାକୁ ପଡ଼ିବ ନା, କୋଭିଡ଼ରେ କରିହେଉନି ସେଇଟା। ଓକେ, ଆଗକୁ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କ ସହିତ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଆମର ଆଜି ସତେଜ ସକାଳର ଅତିଥି ଅଛନ୍ତି ମ୍ୟାଡ଼ାମ୍, ପୁଣିଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ମ୍ୟାଡ଼ାମ୍, ଆପଣ ତ ଅନେକ ଗୁଡ଼ିଏ ସଫଳତା ପାଇସାରିଲେଣି, ଆମେ ଦେଖିଛୁ ଅନେକ ଗୁଡ଼ିଏ, ଯେମିତିକି ଆମେ ପୁରସ୍କାର କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ସଫଳତା ଆପଣ ପାଇସାରିଲେଣି, କିନ୍ତୁ କୁହାଯାଏ ଯେତେବେଳେ ଆମେ ସଫଳତା ପାଇଯାଉ କିଛି ନା କିଛି ଗୋଟେ ସଂଘର୍ଷମୟ କାହାଣୀ ଥାଏ, ଆପଣଙ୍କ ସଫଳତା ପଛରେ ସଂଘର୍ଷମୟ କାହାଣୀ ଅଛି? ନିଶ୍ଚିନ୍ତ ଅଛି। ମାନେ ଯେଉଁ ଏଜ୍ରେ ପିକ୍ ଟାଇମ୍ରେ ମୁଁ କରୁଥିଲି ଆଲବମ୍, ତ ମୋତେ ଲାଗୁଥିଲା ଯେ ମୁଁ ସବୁକିଛି ପାଇଯାଇଛି, ଏଇଟା ସରିଗଲା, ବଟ୍ ତା'ପରେ ମୋତେ ଲାଗିଲା କିଛି ଶିଖିବା ପାଇଁ, ତ ଗୁରୁ ଶାମକ ଦବର ତାଙ୍କ ପାଖରେ ମୁଁ ଯାଇକି ଶିଖିଲି ମୁମ୍ବାଇ, ତ ସେଇ ପିରିୟଡ଼ରେ ମୁଁ ବହୁତ ସାରା ପ୍ରୋଜେକ୍ଟ ଛାଡ଼ିଛି, ତ ସେଇଟା ମୋ ପାଇଁ ଗୋଟେ ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା। ତ ଆପଣ ଯେହେତୁ କହୁଥିଲେ ଆପଣ ଗୁରୁ କେଳୁଚରଣଙ୍କ ଆଗ ଦେଖିକି ଇନ୍ସପାୟାର ହେଇଥିଲେ, ତ ତାପରେ ଆପଣ ବର୍ତ୍ତମାନ ସେମିତି କିଛି ଦେଖୁଛନ୍ତି ଯିଏ ଆପଣଙ୍କୁ ଲାଗୁଛି ଯେ ନାଇଁ ତାଙ୍କୁ ସିଏ ହିଁ ବର୍ତ୍ତମାନ ଓଡ଼ିଶୀର ପରିଚୟ ସାଜିଛନ୍ତି? ଆମର ସୁଜାତା ମହାପାତ୍ର, ସେ ତ ଆମର ବଡ଼ ଆଇକନ୍ ଓଡ଼ିଶୀର। ତ ଓଡ଼ିଶୀକୁ ନେଇକି ବର୍ତ୍ତମାନ ଆପଣ ଯେମିତି ଦେଖନ୍ତୁ, ମୁଁ ବି କହୁଥିଲି ଆପଣ ବି ଜାଣିଥିବେ ପୁରା ଦେଶ ବିଦେଶରେ ପୁରା ଛାଇ ହେଇଯାଇଛି, ତାକୁ ଆଉ ମାନେ ପ୍ରଚାର ବି ବୋଧ ହୁଏ ସେତିକି ଆବଶ୍ୟକତା ନାହିଁ, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ବିଦେଶୀ ମାନେ ଆମେ ବହୁତ ଗୁଡ଼ିଏ ସମୟରେ ଭିଡ଼ିଓ ବି ଦେଖୁଛୁ, ସେମାନେ ବି ଶିଖିକି ସେଠି ଯାଇକି ଶିଖାଉଛନ୍ତି, ତାକୁ ଆପଣ କେତେ ପଜିଟିଭଲି ଦେଖୁଛନ୍ତି ନା ସେମାନଙ୍କୁ ବି ଆପଣ କୁହନ୍ତି ଯେ ସେମାନେ ଶିଖନ୍ତୁ ବଟ୍ ତାଙ୍କୁ ମାନେ ପ୍ରକୃତ ଟ୍ରେନିଂର ବି ଆବଶ୍ୟକତା ରହିଛି? ନାଇଁ, ପଜିଟିଭଲି ଦେଖୁଛି, ବଟ୍ ଟେକ୍ନିକାଲି ଦେଖିବା ପାଇଁ ଗଲେ ଆହୁରି ସେମାନେ ଶିଖିବା ଦରକାର। ସେମାନେ ଆସୁଛନ୍ତି କିଛି ଗୋଟେ ୱାର୍କସପ୍ ଟାଇପ୍ର ଶିଖି ଦେଇକି ଯାଉଛନ୍ତି, ତ ସେଇଟାକୁ ହିଁ ବିଜନେସ୍ ଇଏରେ କରୁଛନ୍ତି, ଆହୁରି ରିସର୍ଚ୍ଚ କରିବା ଦରକାର, ଟିକେ ହାଲକା ମାନେ ନେଇଯାଉଛନ୍ତି, ମାନେ ନିହାତି ଗୋଟେ ଭଲ କଥା ଯେ ଓଡ଼ିଶୀର ପ୍ରଚାର ହେଉଛି, କିନ୍ତୁ ଟିକେ ବୋଧେ କାରଣ ସେମାନେ ନିଜେ କମ୍ପୋଜିସନ୍ କରିପାରିବେନି, ଶିଖେଇ ଦେବେ ଯାହା ଶିଖିଥିବେ, ବଟ୍ ଗୋଟେ ଗୀତକୁ କମ୍ପୋଜିସନ୍ କରିବା ପାଇଁ ସେ ଜିନିଷଟା ଶିଖିବା ଦରକାର ନିହାତି ଗୁରୁ ହିସାବରେ। ମ୍ୟାଡ଼ାମ୍, ଆମେ ଯେମିତିକି ଆଜି ଆଲୋଚନା କରୁଛୁ ଯେ କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ନୃତ୍ୟ ଶିଖିବା ପରେ ବର୍ତ୍ତମାନ ଆପଣ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନୃତ୍ୟ ଶିଖାଉଛନ୍ତି, ପାଖାପାଖି ଆପଣଙ୍କ କ୍ଲାସ୍ରେ କେତେ ଜଣ ପିଲାଙ୍କୁ ଆପଣ ନାଚ ଶିଖାଉଛନ୍ତି? କେତେ ଖୁସି ଲାଗେ ଆପଣଙ୍କୁ? ବହୁତ ଖୁସି ଲାଗେ ମୋତେ, ବହୁତ ଟାଇମ୍ ପାସ୍ ହୁଏ ମୋତେ, ବହୁତ ଖୁସି ଲାଗେ, ମାନେ ମାଇଣ୍ଡ ପିସ୍ ଲାଗେ ମୋତେ ସେଇ ଜାଗାକୁ ଗଲେ, ବହୁତ ଖୁସି ଲାଗେ ମୋତେ। ଓକେ, ଛୋଟ ପିଲାଙ୍କ ସହିତ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ? ହଁ, ବହୁତ ଭଲ ଲାଗେ। ଆଚ୍ଛା, ଟିକେ ମ୍ୟାଡ଼ାମ୍ ପରିବାର ସମ୍ପର୍କରେ ବି ଜାଣିନେବା, ତ ବର୍ତ୍ତମାନ କିଏ କିଏ ଅଛନ୍ତି, ଆପଣ କେଉଁଠି ରହୁଛନ୍ତି? ମୁଁ ତ ଏବେ ଏଇଠି ରହୁଛି ଗ୍ୟାରେଜ୍ ଛକରେ, ଆଉ ବାକି ବାବା ମା ଅଛନ୍ତି ଘରେ, ଆଉ ଭଉଣୀ ଦୁଇ ଜଣ, ଆଉ ଭାଇ ଗୋଟେ, ଭାଉଜ ବି ଅଛନ୍ତି। ତ ତାଙ୍କ ଭିତରୁ ବି ଯେଉଁମାନେ ଆପଣଙ୍କ ମାନେ କୁହନ୍ତି ଯେ ପ୍ରଶଂସା କରନ୍ତି ଯେ ଓଡ଼ିଶୀ ଶିଖୁଛୁ କି,
ତ ସେମାନଙ୍କ ଭିତରୁ କେବେ କି ମାନେ କହିନାହାନ୍ତି? ଏବେ ରିସେଣ୍ଟଲି ମାନେ ପଚାରୁଛନ୍ତି କି ଆଉ କରୁଛନ୍ତି କି ନାହିଁ। ମୋର ଝିଆରୀ ଯିଏ ବିଦିଶା ମିଶ୍ର ହଂସି ଡାକନା, ସେ ଛୋଟବେଳୁ ସେ ମୁଁ ଶିଖେଇନି, ସେ ମୋତେ ଦେଖି ଦେଖି ଇନସ୍ପାୟାର ହେଇକି ସେ ନିଜେ ନିଜେ କରୁଛି। ଓକେ, ଇଏ ତ ବହୁତ ବଢ଼ିଆ କଥା କୁହାଯାଏ ଯେ ପରିବାର ଜଣେ କି ହେଲେ ଯଦି କଳାକ୍ଷେତ୍ରରେ ରହିଛନ୍ତି ତେବେ ତା ପର ପିଢ଼ି ମଧ୍ୟ ସେଇ କଳାକ୍ଷେତ୍ରରେ ରୁହନ୍ତି। କିନ୍ତୁ ମ୍ୟାଡ଼ାମ, ଯେହେତୁ ସମୟ ତ ସ୍ୱଳ୍ପ ଅଛି ଆମେ ସାରିବା, କିନ୍ତୁ ଆଉ ଗୋଟେ କଥା ଯେମିତି ମୁଁ କହିଲି, ଓଡ଼ିଆ ସିନେମାରେ ମଧ୍ୟ ଆପଣ କାମ କରିଛନ୍ତି, ଟିକେ ସେ ବିଷୟରେ ଦର୍ଶକଙ୍କୁ କହିବେ। ସେଇଟା ଗୋଟେ ମାନେ କରି ତ ଥିଲି, ବଟ୍ ସେଇଟା ରିଲିଜ୍ ହେଇପାରିନଥିଲା। ଓକେ, ତ ତାପରେ ମୁଁ ପୁଣି ଡାଇଭର୍ଟ ହେଲି, ପୁଣି ଆଲବମକୁ, ଦେନ୍ ସିରିଏଲ୍କୁ ଡାଇଭର୍ଟ ହେଲି। ଆମର ମୋର ଫାର୍ଷ୍ଟ ଥିଲା ଓଟିଭିର ପରିଚୟଟା ଥିଲା, ତ ସେଇଟା ହିଁ ମୁଁ କଣ୍ଟିନ୍ୟୁ କରିଥିଲି 2 ଇୟର୍ସ। ଦେନ୍ ତାପରେ ପୁଣି ଟିକେ ବ୍ରେକ୍ ହେଇଯାଇଥିଲା, ଆର୍କିଟେକ୍ଚରାଲରେ ମୁଁ ଜଏନ୍ କରିଯାଇଥିଲି, ତ ସେଇଠି ଜବ୍ ଥିଲା। ଦେନ୍ ମୁଁ DID ଗଲି, ଦେନ୍ DIDରୁ କଟିଲା ପରେ 16 ପାଖାପାଖି ଯାଇକି କଟିଲା ପରେ ମୁଁ ସେତେବେଳେ ୱେଷ୍ଟର୍ଣ୍ଣ ଫର୍ମ ଶିଖିନଥିଲି, ତ ମୋର ଗୋଟେ ଜିଦି ରହିଲା, ତ ସେଥିପାଇଁ ମୁଁ ଶାମକ ଦାବଙ୍କ ଗ୍ରୁପକୁ ଜଏନ୍ କରିଥିଲି। DIDରେ ଆପଣ ଏତେ ବାଟ ବି ଯାଇଥିଲେ? ନିହାତି, ସେତେବେଳେ ମୁଁ ୱେଷ୍ଟର୍ଣ୍ଣ ଫର୍ମ ଜାଣିନଥିଲି, ଯଦି ଜାଣିଥାନ୍ତି 16 ଆସି ଯାଇଥାନ୍ତି ଆରାମସେ। କିଏ କେଉଁଠି ନା କେଉଁଠି ଆମେ ଦେଖୁଛୁ କମଳାକାନ୍ତ, ଅନେକ ଗୁଡ଼ିଏ ଆପଣଙ୍କ ଅପ୍ ଡାଉନ୍ ଭିତରେ ଗତି କରିଛି, ଏସବୁ ଭିତରେ ଆପଣଙ୍କର ଆଗାମୀ ସ୍ୱପ୍ନ କ'ଣ ରହିଛି? ଏଇ ଡ୍ୟାନ୍ସର ରିସର୍ଚ୍ଚ, ଡ୍ୟାନ୍ସକୁ ଆଗକୁ ନେଇକି ଯିବି, ଏହା ହିଁ ଇଚ୍ଛା। ଆଉ ବାକି ଯାହା ବି ଭଗବାନଙ୍କ ଇଚ୍ଛାରେ ଯାହା ବି ଆସିବ ସେଟା ନିଶ୍ଚିନ୍ତ ଗ୍ରହଣ କରିବି। ଆଉ ସିନେମାକୁ ଆଉ ଫେରିବିନି? ନା, ଫେରିବି ନିଶ୍ଚିନ୍ତ, ଯେତେବେଳେ ଡିରେକ୍ସନ୍ ଆଣ୍ଡ କୋରିଓଗ୍ରାଫିରେ ଫେରିବି। ଓକେ, ଯେତେବେଳେ ଆପଣ କହିଲେ କିଛି ସିନେମାରେ ଆପଣ କାମ କଲେ, ପୁଣି ସେ ସିନେମା ରିଲିଜ୍ ହୋଇପାରିଲାନି, କେଉଁଠି ନା କେଉଁଠି ମନ ଟିକେ ଦୁଃଖ ରହିଲା ଯେ ମୁଁ ସିନେମାରେ ବଡ଼ ପରଦାକୁ ଆସିଥାନ୍ତି, ଏ ସ୍ୱପ୍ନ ସମସ୍ତଙ୍କର ଥାଏ? ନା, ସେମିତି କିଛି ମନ ଦୁଃଖ ହୋଇନଥିଲା, ହେଇଗଲା ହେଇଗଲା। ଓକେ, ଲାଇଫକୁ ନେଇ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି? ନୋ ନୋ, ନେଭର। ସେଟା ହିଁ ଜଣାପଡ଼ୁଛି, କାରଣ ଡ୍ୟାନ୍ସକୁ ନେଇକି ହିଁ ସେ ଖୁସି ରହିଛନ୍ତି, ଆଉ ସିନେମା ହେଲାନି କିନ୍ତୁ ସେଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ବୋଲି ଭାବିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବା, ଯେଉଁମାନେ ଶିଖୁଛନ୍ତି ବି ତାଙ୍କ ଭିତରୁ କିଛି ସେମିତି ମାନେ ପିଲାମାନେ ଅଛନ୍ତି ଯେଉଁମାନେ କୁହନ୍ତି ଯେ ନାଇଁ, ଓଡ଼ିଶୀର ଏଇ ପାର୍ଟ ଆମକୁ ଶିଖାନ୍ତୁ? ଯେଉଁ ଛୋଟ ପିଲା ହିସାବରେ ସେମାନଙ୍କର ବି ବହୁତ ଗୁଡ଼ିଏ କ୍ୱେରି ରହୁଥିବ, କାରଣ 100 ପିଲା ଏତେ ଜଣଙ୍କୁ ସମ୍ଭାଳିବା ବି ନିହାତି କଷ୍ଟ ଥିବ। ଆଜ୍ଞା ଆଜ୍ଞା। ତେବେ ମଧ୍ୟରେ ଆମେ ଯେମିତି କଥା ହେଉଥିଲେ ମ୍ୟାଡ଼ାମ, ଆଲବମ୍ କଥା, କଥକ କଥା, ଆଲବମ୍ରେ ଅଭିନୟ କରିଥିଲେ, ସିନେମା ବି ହୁଏତ ରିଲିଜ୍ ହେଇପାରିଲାନି, କିନ୍ତୁ ସେ ଗୋଟେ କଥା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗକୁ ସେ ଫେରିବେ ଏବଂ କୋରିଓଗ୍ରାଫି ଏବଂ ସେଥିରେ ଯାଦୁ ଦେଖିବେ। ତେବେ ବର୍ତ୍ତମାନ ବି ଯେଉଁ ଚର୍ଚ୍ଚା ରହୁଛି, ଖାସ କରିକି ସିନେମାକୁ ଯେତେବେଳେ ଓଡ଼ିଆ ସିନେମାକୁ ନେଇକି ଯେତେବେଳେ କଥା ଆସେ, ସେଥିରେ ଡ୍ୟାନ୍ସକୁ ନେଇକି ଏତେ ଗୁରୁତ୍ୱ ଦିଆଯାଏନି। ଆପଣ ଭାବୁଛନ୍ତି ଯେ ଆପଣ ଆସିଲେ ସେଥିରେ ଟିକେ ଚେଞ୍ଜେସ୍ କରିପାରିବେ? ମୁଁ ତ ଖାଲି ଡ୍ୟାନ୍ସ ଉପରେ ହିଁ ଗୁରୁତ୍ୱ ଦେବି, ମାନେ ଗୋଟେ ମୁଭି ଏମିତି ବନା ହବ ଖାଲି ଡ୍ୟାନ୍ସ ହିଁ ଥିବ, ଯେଉଁଟା ଆମେ ହିନ୍ଦୀରେ ଦେଖୁଛେ, ଇଂଲିଶରେ ଦେଖୁଛେ, ଓଡ଼ିଶାରେ ସେମିତି କିଛି ଡ୍ୟାନ୍ସ। ଓକେ, କେଉଁଟା କେଉଁଠି ଲୋକଙ୍କ ଭିତରେ ସେ ଚେଞ୍ଜେସ୍ ଆସିଛି ବୋଲି ଆପଣଙ୍କୁ ଲାଗୁଛି? କାହିଁକିନା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଲୋକେ ଏତେଟା ଓଡ଼ିଆ ଫିଲ୍ମ, ଯେମିତି ଆପଣ କହୁଛନ୍ତି ଡିରେକ୍ସନ୍ ହଉ ବା କୋରିଓଗ୍ରାଫି, ଏସବୁ ଭିତରେ ଟିକେ ଚେଞ୍ଜେସ୍ ଆଣିବେ, କିନ୍ତୁ ଲୋକଙ୍କ ଭିତରେ ଆମେ ଦେଖୁଛୁ ଯେ ବହୁତ କିଛି ଚେଞ୍ଜେସ୍ ଆସିଛି, ଆଉ ଲୋକେ ସେତେଟା ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ଫିଲ୍ମକୁ, ଲାକୁନା କେଉଁଠି ରହିଯାଉଛି, ତ୍ରୁଟି କେଉଁଠି ରହିଯାଉଛି? ସ୍କ୍ରିପ୍ଟିଂରେ, ସ୍ଟୋରିରେ, ସ୍କ୍ରିପ୍ଟିଂ ଆଉ ସ୍ଟୋରିରେ ପ୍ରୋବ୍ଲେମ୍ ରହୁଛି ସବୁବେଳେ, ସେ ଲଭ୍ ଷ୍ଟୋରି କିଛି ହଟକେ ହେଉନି, ତ ସେଥିପାଇଁ ଭଲ ଲାଗୁଛି, ସେ କପି ପେଷ୍ଟ ଟାଇପ୍ର ଲାଗୁଛି ସବୁ। ଓକେ, ଚେଞ୍ଜେସ୍ ଆସିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି? ନିଜର ଇନୋଭେସନ, ନିଜର କ୍ରିଏଟିଭିଟି କରିକି କିଛି ଏକ୍ସଟ୍ରା, ଯେ ମାର୍କେଟରେ କିଛି ମେସେଜ୍ ଯାଉଥିବ ସୋସାଇଟିକୁ, ସେଇ ଟାଇପ୍ର କଲେ ନିଶ୍ଚିନ୍ତ ହେବ। ଆମର ଓଡ଼ିଆରେ ଆଡ୍ ମୁଭି ବି ବହୁତ ସାରା ହେଉଛି ଭଲ ଭଲ, ସେଇ ଟାଇପ୍ର ହେବା ଦରକାର ମୁଭି ସବୁ। ତ ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କୁ ଦେଖୁଥିବେ, ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ବି ଦେଖୁଥିବେ, ଆପଣ ଯେଉଁମାନେ ଓଡ଼ିଶୀକୁ ଭଲ ପାଉଥିବେ ସେମାନେ ବି ଦେଖୁଥିବେ, ତାଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହିଁବେ ଯେ କେମିତି ଓଡ଼ିଶୀ, ଯଦି ଓଡ଼ିଶୀକୁ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ମନରେ ଇଚ୍ଛା ଅଛି, ତେବେ କିଛି ଟିପ୍ସ ସେମାନଙ୍କ ପାଇଁ? ଓଡ଼ିଶୀ ପାଇଁ ସ୍ପେଶାଲି ବହୁତ ଏକ୍ସରସାଇଜ୍, ଷ୍ଟ୍ରେଚିଂ, ବଡି ଫାଷ୍ଟ ଠିକ୍ ହେବା ଦରକାର ଗୋଟେ ଡ୍ୟାନ୍ସର, କାରଣ ଆମ ଓଡ଼ିଆରେ ବହୁତ ପିଲା ଏମିତି ମୋଟା ହେଇଯାଉଛନ୍ତି ଆସିକି ବି ଡ୍ୟାନ୍ସ କରୁଛନ୍ତି, ତ ବଡି ଫାଷ୍ଟ ଫିଟ୍ ହେବା ଦରକାର, ମୋର ଏଇଟା ଫାଷ୍ଟ ବହୁତ ବଡ଼ ଟିପ୍ସ। ଦେନ୍ ଧୀରେ ଧୀରେ ଲର୍ନ କର, ଆଉ ବାକି ଏକ୍ସପିରିଏନ୍ସ ଯେଉଁଟା ମେନ୍ ପାର୍ଟଟା ହେଲା ଅଭିନୟ, ସେଇ ପାର୍ଟ ଉପରେ ବେଶୀ ସେମାନେ ୱାର୍କଆଉଟ୍ କରିବା ଦରକାର। ଓକେ ମ୍ୟାଡ଼ାମ, ଆଜି ଆପଣ ଆସିଲେ, ଆପଣ କୁହନ୍ତୁ ଆପଣଙ୍କୁ ଆଜି ଅର୍ଗସାସି କେମିତି ଲାଗିଲା, ତା ସହିତ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କ'ଣ ରହିଛି, ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଥିଲେ ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ମୋତେ ତ ଅର୍ଗସାସି ବହୁତ ଭଲ ଲାଗିଲା, ଥ୍ୟାଙ୍କ ୟୁ। ଆଉ ଆଉ କ'ଣ କହୁଥିଲେ ଆପଣ? ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଅଛି, ଯାହା ସହିତ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ପ୍ରୋଜେକ୍ଟ ତ ଅଛି, ଏବେ ଗୋଟେ ମୁଭି ଚାଲିଛି ସେଇଟା ହେବ, ଦେନ୍ ଅଛି ସୋର୍ସ ବହୁତ ସାରା ଅଛି, ମୁଁ ନିଜେ କରିବି ସେଇଟା ଅଛି ଆଗକୁ, ଆପଣ ନିଶ୍ଚିନ୍ତ ମେସେଜ ପାଇବେ। ଠିକ୍ ଅଛି, ତ ଯେଉଁମାନେ ରହିଛନ୍ତି ମ୍ୟାଡ଼ାମଙ୍କ ପ୍ରଶଂସା ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର ଯେ ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ନେଇକି ସେ ଆସିଛନ୍ତି। ଆଜି ତ ସମୟ ଟିକେ ମାଧୁରୀ କମ୍ ରହିଲା, କାରଣ ଟିକେ ଲାଇଭ୍ ବି ରହିଗଲା, ତେବେ
ପୁଣି ଥରେ କେବେ କଥା ହେବେ ମ୍ୟାଡ଼ାମଙ୍କ ସହିତ, କିନ୍ତୁ ଆଜି ଆପଣ ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସତେଜ ସକାଳ ଅତିଥି ହୋଇ ଆସିଥିବାରୁ। ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଅତିଥି, ଯିଏ ନୃତ୍ୟଶିଳ୍ପୀ ଦେବମିତା ସାହୁ ଆଜି ସତେଜ ସକାଳର ଅତିଥି ଥିଲେ ଏବଂ ଆମ ସହିତ ଅନେକ ଗୁଡ଼ିଏ ଆଲୋଚନା କଲେ। ତା ସହିତ କିଭଳି ଲୋକେମାନେ ନୃତ୍ୟ ପ୍ରତି ଆକୃଷ୍ଟ ହେବେ ସେ ନେଇ ମଧ୍ୟ କିଛିଟା ଟିପ୍ସ ଦେଲେ, ବୋଧହୁଏ ଆପଣ ସେସବୁକୁ ଶୁଣି କାମରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।